ଟୁନି ବରା ଦୋକାନ କରି ତା ଘରକୁ ଆଉଥିଲା। ବରା ବରା ଗରମ ଗରମ ବରା ଗୋଟିଏ ଥର ଖାଇବ ବାରମ୍ବାର ଆସିବ। ଆସ ଆସ ବରା ବରା। ଭାଇ ଟୁନି ଭାଇ ମତେ 4ଟି ବରା ଦବ। ଭାଇ ମତେ ବି ବରା ଦବ। ଏମିତି ଭାବରେ ଟୁନିର ବରାର ବାସ୍ନା ପାଇ ଜଙ୍ଗଲର ସବୁ ପକ୍ଷୀ ତା ପାଖକୁ ବରା ଖାଇବା ପାଇଁ ଦୌଡ଼ି ଆସୁଥିଲେ। ଆଉ କିଛି ସମୟ ଭିତରେ ତାର ସବୁ ବରା ସରିଯାଉଥିଲା। ସବୁଦିନ ଟିକି ଚଢ଼େଇ ତା ବାପାଙ୍କ ପାଇଁ ଖାଇବା ଆଣିକି ଆସୁଥିଲା। ବାପା ତମେ ଖାଇବା ଖାଇଦିଅ, ସେ ଭିତରେ ମୁଁ କିଛି ବରା ବନେଇ ଦେଉଛି। ଝିଅ ତୁ ଭଲସେ ବରା ବନେଇବୁ, ଦେଖିକି ବନେଇବୁ ହେଲା। ତେଲ ବହୁତ ଗରମ ଅଛି। ଟିକି ଚଢ଼େଇ ବରା ବନାଉଥାଏ, ସେପଟେ ତା ବାପା ଖାଇବା ଖାଉଥାଏ। ଟୁନି ତାର ଖାଇବା ଖାଇସାରି କହେ, ହଉ ଝିଅ ମୋ ଖାଇବା ଏବେ ସରିଲା, ଏବେ ତୁ ଘରକୁ ଯା। ହେଲେ ତମେ ତ ମୋ ଉପହାର ଦେଇନାହ। ଓହୋ ଇଏ ନେ। ଟୁନି ତାକୁ କିଛି ଟଙ୍କା ଦେଇଦିଏ। ଟିକି ଚଢ଼େଇ ଖୁସିରେ ଘରକୁ ଫେରିଆସେ। ତୁ ଆସିଗଲୁ ଝିଅ, ଚାଲ ତୁ ବି ଖାଇବା ଖାଇଦେ, ମୁଁ ତୋ ପାଇଁ ବାଢ଼ି ଦଉଛି। ତାପରେ ଟିକି ଚଢ଼େଇ ଖାଇବା ଖାଇଦିଏ। ଏମିତି ଭାବରେ ଟିକି ଚଢ଼େଇର ପରିବାର ଖୁସିରେ ରହୁଥିଲା। ଦିନେ ଟିକି ଚଢ଼େଇ ତା ବାପାଙ୍କ ପାଇଁ ଖାଇବା ନେଇ ଯିବାକୁ ବାହାରୁଥିଲା। ଠିକ୍ ସେତିକି ବେଳେ କୁନା ମଉସା ସେଠି ଆସି କହିଲେ, ମା ଟିକି ଚଢ଼େଇ ତୁ ତୋ ମାକୁ ନେଇ ଜଲ୍ଦି ଡାକ୍ତରଖାନା ଯା। ତୋ ବାପା ବରା ବନାଉଥିବା ବେଳେ ତାଙ୍କ ଉପରେ ଗରମ ତେଲ ପଡ଼ିଗଲା। ଜଙ୍ଗଲର କିଛି ପକ୍ଷୀ ତାଙ୍କୁ ଡାକ୍ତରଖାନା ନେଇ ଯାଇଛନ୍ତି। ଟିକି ଚଢ଼େଇ କାଳୁ ମଉସା ଆଉ ତା ମା ମାଳତୀ ସହ ଜଲ୍ଦି ଜଲ୍ଦି ଡାକ୍ତରଖାନା ଗଲା। ଡାକ୍ତର ବାବୁ ଇଏ ନିଅନ୍ତୁ ମୋର ସବୁ ସଞ୍ଚୟ କରିଥିବା ପଇସା। ଯେତେ ଖର୍ଚ୍ଚ ହେବ ହେଉ ପଛେ ମୋ ବାପାଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ। ସେତିକି ବେଳେ ମାଳତୀ ଟୁନିକୁ କହିଲା, ତମେ ଟିକେ ଦେଖିକି କାମ କଲେ ହୁଅନ୍ତାନି? ଦେଖିଲ ନା ଏବେ କଣ ହେଲା? ମୁଁ ତ ସବୁଦିନ ଭଲସେ ଦେଖିକି କାମ କରେ, କିନ୍ତୁ କେମିତି କେଜାଣି ତେଲ ମୋ ଉପରେ ଆଜି ପଡ଼ିଗଲା। ହେଲେ ମତେ ଏବେ ଗୋଟିଏ ଚିନ୍ତା ହେଲାଣି, ଆମ ଘର ଖର୍ଚ୍ଚ ଏବେ କେମିତି ହେବ? ମତେ ଏହା ଭାବିକି ଭାରି କଷ୍ଟ ଲାଗୁଛି। ବାପା ତମେ ଜମାରୁ ବ୍ୟସ୍ତ ହୁଅନା, କାଲିଠୁ ମୁଁ ଦୋକାନକୁ ଯିବି। ମତେ ବରା ବନେଇବା ଜଣା ଅଛି। ତମେ ଭଲସେ ଆରାମ କର ଆଉ ଜଲ୍ଦି ଭଲ ହେଇଯାଉ। ତା ପରଦିନଠୁ ଟିକି ଚଢ଼େଇ ତା ମା ମାଳତୀ ସହ ମିଶି ବରା ବିକିବାକୁ ଲାଗିଲା। ତାଙ୍କ ବେପାର ବହୁତ ଭଲ ଚାଲିଲା, ଆଉ ତାଙ୍କ ରୋଜଗାର ମଧ୍ୟ ଭଲ ହେଲା। ଏମିତି ଭାବରେ କିଛି ଦିନ ବିତିଗଲା। ଟୁନିର ଦେହ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। କିଛି ଦିନ ପରେ ଟୁନିର ଦେହ ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ତା ପରଠାରୁ ପୂର୍ବ ଭଳି ଟୁନି ବରା ବିକିବାକୁ ଦୋକାନ ଗଲା, ଆଉ ତାଙ୍କ ପରିବାର ବହୁତ ଖୁସିରେ ରହିଲା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓ